ହେଇ ଆଇଲା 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 ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ ଆପଣଙ୍କର ସୁପରହିଟ୍ କଳିଙ୍ଗ ଗଣନାଟ୍ୟ ହେଇ ଆଇଲା। ଏ ପାଖରେ କଳିଙ୍ଗ ଗଣନାଟ୍ୟ ପଡ଼ିଥିଲା, ହେଲେ ମୋର କ'ଣ ଦେଖିବାକୁ ଇଚ୍ଛା ଥିଲା। ରାତିରେ ଡର ଲାଗେ ବୋଲି ଯିବାକୁ ପଡ଼ିଥିଲା। ଏଠି ସାଇର ପାପା ଟଙ୍କା ଗଣୁଛନ୍ତି। ସାଇ ଏଠି ତାର ଖାଇବା ଜିନିଷ ଧରି ଛିଡ଼ା ହେଇଛି ଭିତରକୁ। ଏବେ ସମସ୍ତେ ଏଣ୍ଟ୍ରି କଲେଣି, ଆମେ କିନ୍ତୁ ଯାଇନୁ। କିନ୍ତୁ ଏଠି ଆସିକି ଗୋଟିଏ ମାନେ ଜିନିଷ ଭଲ ଲାଗିଲା କି ଯେଉଁ ଗୀତ ଗାଉଛନ୍ତି ସେଇ ଗୀତରେ ସେମାନେ ବହୁତ ସୁନ୍ଦର ଡ୍ୟାନ୍ସ କରୁଛନ୍ତି। ଖରାପ କିଛି ନଥିଲା, ବାକି ମୋତେ ସବୁ ଭଲ ଲାଗିଥିଲା। ଘଣ୍ଟା ମେଲୋଡ଼ି ଡ୍ୟାନ୍ସ ହୋଇଥିଲା। ରାତି 12:30ରେ ଯାତ୍ରା ଯୋଡ଼ା ହୋଇଥିଲା। ଯାତ୍ରା ଦେଖୁ ଦେଖୁ ମୋତେ ନିଦ୍ରାବତୀ ଘାରି ଆସିଲା। ନାହିଁ, ସେଇଠି ଢୋଳି ଢୋଳି ଶୋଇବାକୁ ପଡ଼ିଥିଲା। ସାଇର ପାପା ଡାକିଲେ, ଉଠ ଉଠ ମଠ ନକର ଆଉ, ରାତି ପାଇଲାଣି ରାବଇ କାହୁ। ଘରକୁ ଚାଲ ଏବେ ମୋର ଅଳସୀ ବୋହୂ। କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଉ, ସବସ୍କ୍ରାଇବ୍ କରିଦେଲେ ଖୁସି ହେଇଯିବି ମୁଁ। ରହିଲି, ଜୟ ଜଗନ୍ନାଥ।